କଥାରେ ଅଛି ମାର ପଣ ତ ବଡ଼ ଦେଉଳର ନେତ। ହେଲେ ଆଜିର କଳିକାଳ ଯୁଗରେ ଏହି ଉକ୍ତିର ଯଥାର୍ଥ କମିଗଲା ପରି ଲାଗୁଛି। ନିଜର ଜନ୍ମ କଲା ପିଲାଙ୍କୁ ଛାଡ଼ି ମା ଏକ ପରପୁରୁଷର ହାତ ଧରି ବାହା ହୋଇ ଅନ୍ୟତ୍ର ଚାଲିଯିବା ଘଟଣା ଯାହାକି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଁ ଆସିଲା ପରେ ତୁମ ଉପରେ ପ୍ରେସର ହେଉଥିବ ହେଲା, ମୋ ଘର ଲୋକଙ୍କୁ ଏ ଭିଡ଼ିଓଟା ଦେଇଦେବ, କାରଣ ତୁମେ ୟା ଭିତରେ କିଛି ବି ଦାୟୀ ନୁହଁ। ମୁଁ ଜାଣିଛି ତୁମେ ଜମା ବି ଦାୟୀ ନୁହଁ, କାରଣ ମୁଁ ନିଜ ଇଚ୍ଛାରେ ହେଇଛି, ତୁମକୁ ବି ମୁଁ କହିନାହିଁ। ଖାଲି ମେସେଜଟା ଫଟୋ ଛାଡ଼ି ଦେଇଥିଲି ଇଏର, କାରଣ ତୁମ ଉପରକୁ ଆସିବ ବୋଲି। ମୁଁ ଜାଣିଛି ତୁମେ ୟା ଭିତରେ ଟୋଟାଲି ଦାୟୀ ନୁହଁ। ତୁମେ ବି ମୋତେ କିଛି କହିନ, ମୁଁ ନିଜ ଇଚ୍ଛାରେ ଆସିଛି। ତୁମକୁ ଯିଏ ବି ଆସିବ ଏ ଭିଡ଼ିଓଟା ଦେଖେଇବ, କାହିଁକିନା ମୋତେ ପିଲାମାନଙ୍କ ପାଇଁ ତାର ମା ହେଉଛି ଦୁନିଆର ବଡ଼ ଅମୂଲ୍ୟ ସମ୍ପଦ। କିନ୍ତୁ ସେହି ମା କେମିତି ଯେ ଏମିତି କାମ କରି ନିଜ ଜନ୍ମ କଲା ପିଲାକୁ ପର କରି ପିଲାମାନଙ୍କର ବିଶ୍ୱାସରେ ବିଷ ଦିଏ, ତାର ଜବାବ ସେ ଉଦଣ୍ଡୀ ମାକୁ ହିଁ ଜଣା। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା ଘଟିଛି ମଧ୍ୟ। ନାଟକର ବିଷୟବସ୍ତୁ ଭଳି ଲାଗୁଥିବା ନାଇଁ ଆଜ୍ଞା କଥାଟି ଏକଦମ ସତ, ଆଉ କାନକୁ ବଧିରା କରିଦେଲା ଭଳି ଘଟଣା। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତର ଚିରୋଳ ଗାଁ ଜୈନିକ ଯୁବତୀ ମଧୁସ୍ମିତା, ବୟସ ମାତ୍ର 18 ବର୍ଷ। ସେହି ବୟସରେ ସେ ବିବାହ କରିଥିଲେ ଚିରୋଳ ଗ୍ରାମ ଜୈନିକ ଯୁବକ ବାପୁଜୀଙ୍କୁ। ବିବାହର 14 ବର୍ଷ ଭିତରେ ତାଙ୍କର ସନ୍ତକ ରୂପେ ଦୁଇଟି ସନ୍ତାନଙ୍କ ସହ ସେ ଖୁବ୍ ଖୁସିରେ ଥିଲେ, ଉଭୟ ବାପୁଜୀ ଓ ମଧୁସ୍ମିତା। କିନ୍ତୁ ଜୈନିକ ଯୁବତୀଙ୍କର ଦୁଇଟି ପିଲା ସତ୍ତ୍ୱେ ତାଙ୍କର ପରପୁରୁଷଙ୍କ ସହିତ ରାତି ବିତେଇ ନିଜର କାମୁକ ପ୍ରକୃତିକୁ ଚରିତାର୍ଥ କରିବା ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବା ଘଟଣା ଯାହାକି ବାସୁଦେବପୁର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ମୋ ନାଁ ସରୋଜ କୁମାର ନାୟକ, ଘର ଚିରୋଳ, ବାସୁଦେବପୁର ଥାନା, ଭଦ୍ରକ ଜିଲ୍ଲା। କ'ଣ କହିବେ ଆପଣଙ୍କ ସ୍ତ୍ରୀକୁ ନେଇକି କ'ଣ ଘଟଣା ଘଟିଛି? ଆକ୍ଚୁଆଲି ଏପ୍ରିଲ ମାସ 10 ତାରିଖ ଦିନ ମୋ ସ୍ତ୍ରୀକୁ ଅପହରଣ କରାଯାଇଥିଲା। ସେ ବାବଦରେ ଥାନାର ଗୋଟେ କେସ୍ ଦିଆଯାଇଥିଲା, ଅପହରଣ କେସ୍। ବାସୁଦେବପୁର ପୋଲିସ ଯାଇକି ତାଙ୍କୁ ମୋ ସ୍ତ୍ରୀଙ୍କୁ ଜଗତସିଂହପୁରରେ ଧନୀପୁରରୁ ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣିକି କୋର୍ଟରେ ହାଜିର କରିଥିଲେ। ବାସୁଦେବପୁର କୋର୍ଟରେ ହାଜିର କରିଥିଲେ, ଥାନାରେ ମଧ୍ୟ ହାଜିର କରିଥିଲେ। 161 + 164 ରେକର୍ଡ଼ ମଧ୍ୟ ଦର୍ଜ କରାଯାଇଛି ଥାନାରେ। ଏବଂ ତାପରେ ୟାର ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସେ ଏଠୁ ତ ଗଲେ, ତାପରେ 30 ତାରିଖ ଦିନ ସେମାନେ ମନ୍ଦିର ବାହାରେ ହେଇଛେ। ଏପ୍ରିଲ ମାସ 30 ତାରିଖ ଦିନ ତନ୍ମୟ ପଣ୍ଡା ବୋଲି ଗୋଟେ ପିଲା, ଯାହାଙ୍କ ଘର ଗୋପାଳ ସାଗର, ତାଙ୍କ ବାପାଙ୍କ ନାଁ ନିରଞ୍ଜନ ପଣ୍ଡା, ତାଙ୍କ ସହିତ ସେ ବିବାହର ହେଇଛି ତାଙ୍କର। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ କେମିତି ବିବାହ ହେଲେ, କାରଣ ମୁଁ ଏଠି ଡିଭୋର୍ସ ଦେଇନାହିଁ ଏବଂ ଯାହାକୁ ସେ ବାହା ହେଲା ତନ୍ମୟ ପଣ୍ଡା, ସିଏ ମଧ୍ୟ ଗୋଟେ ସାଂସାରିକ ପିଲା, ତାହାର ମଧ୍ୟ ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି। ସେ ଜାଣିକି କେମିତି ବାହା ହେଲା ସେଟା ଗୋଟେ ପ୍ରଶ୍ନର କଥା। ଏବଂ ମୋ ସ୍ତ୍ରୀ ଜାଣେ ସେ ବହୁତ ପିଲାଙ୍କୁ ଏଇଭଳିଆ ଧୋକା ଦେଇଛି ଏବଂ ମିଛରେ କହିଛି ମୁଁ ଅବିବାହିତ କହିକି ପିଲାମାନଙ୍କୁ ଫସେଇ ଟୋକାମାନଙ୍କୁ ଫସେଇକି ଏଭଳିଆ ଧନ୍ଦା କରେ ସିଏ। ଆଉ ଯଦିଓ ସେ କଥା, କିନ୍ତୁ ତୁମେ ତ ଜାଣିଥିଲ ନା, ଜାଣି ଶୁଣିକି କେମିତିକୁ ବାହା ହେଲା, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯଦି ସମାଜରେ ରହିଛନ୍ତି ଆମେ ଏଭଳି କରିବା ତାହେଲେ ସଂସାର ଚାଲିବ କେମିତି? ଆଉ ଗୋଟେ କାନୁନକୁ ଧୋକା ଦେଇକି ଏତେ ବଡ଼ ସାହସ କରୁଛନ୍ତି କେମିତି? କାହା ସାହସ ଏମିତି କରାଯାଉଛି? ଏବଂ ସିଏ ଗୋଟେ ସାଧାରଣ ପିଲା ନୁହେଁ, ଯେ ତନ୍ମୟ ପଣ୍ଡା ଯିଏ ଗୋଟେ ସାଧାରଣ ପିଲା ନୁହେଁ, ସିଏ ଗୋଟେ ରିପୋର୍ଟର, ଯେଉଁଟା PPL ନ୍ୟୁଜ୍ରେ ସେ କାମ କରୁଛନ୍ତି। ଏବଂ ତାଙ୍କୁ କେମିତି ସାହସ ହେଉଛି ଏଭଳିଆ ଗୋଟେ ନ୍ୟୁଜ୍ ଭଳିଆ ଗୋଟେ ଏଜେନ୍ସିରେ କାମ କରିକି ଏଭଳି ଧନ୍ଦା, ଏମିତି ଅସାମାଜିକ କାମ କେମିତି ସେ କରିପାରୁଛନ୍ତି? ଏବଂ ଯେଉଁ ଘର ସେ ନେଇକି ରଖିଛି, ସେ ଘର ମାଲିକ ସେ ମଧ୍ୟ କେମିତି ଏଲାଉ କରୁଛନ୍ତି ଏଭଳିଆ ସ୍ତ୍ରୀ ଲୋକକୁ ଆଣିକି ରଖିବା ପାଇଁ? ଯେଉଁଟାକି ଆଧାର କାର୍ଡ଼ ସେମାନେ ଦେଖିଥିବେ, ସେମାନେ ଆଧାର କାର୍ଡ଼ ସେମାନେ କେମିତି ଦେଖିଥିବେ, ଭାଇ ୟାଙ୍କ ସ୍ୱାମୀଙ୍କ ନାଁ ତ ଏଭଳିଆ ସରୋଜ କୁମାର ନାୟକ ଅଛି, ୟାଙ୍କ ନାଁ ତନ୍ମୟ ପଣ୍ଡା, କେମିତି ତାଙ୍କୁ ବି ରଖୁଛନ୍ତି? ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ସେମାନେ ଏଟଲିଷ୍ଟ ତାଙ୍କୁ ଯାହା କାନୁନ ହିସାବରେ ଦଣ୍ଡ ମିଳିବା କଥା ଶୀଘ୍ର ମିଳିବା ଆବଶ୍ୟକ ଏବଂ ସେମାନେ ଏଭଳି ଆଗକୁ ବି କାମ ନ କରନ୍ତୁ ଏବଂ ସମାଜରେ ଗୋଟେ ନିହାତି ଗୋଟେ ଏଇଟା ଭୁଲ ମେସେଜ ଗୋଟେ ଯାଉଛି। ଆଉ କୌଣସି ପ୍ରକାର ସେ ଯେଉଁଭଳିଆ ଆମର କାନୁନ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ। ଯଦି ଆପଣଙ୍କ ମିସେସ୍ ଏବେ ଆସନ୍ତି, ଆପଣ ତ ଗ୍ରହଣ କରିବେ? ତାର ଯେଉଁଭଳି କ୍ୟାରେକ୍ଟର, ତାକୁ ଆଉ ତ ଗ୍ରହଣ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ସେ ବାହା ଅଲରେଡ଼ି ହେଇସାରିଲାଣି। ଯଦି ବାହା ନ ହେଇଥାନ୍ତା ତାକୁ ଭାବିକି କ'ଣ କରାଯାଇପାରିବ? ସେମାନେ ବାହା ହେଇସାରିଲା ପରେ ଆଉ କ'ଣ ତାଙ୍କୁ ତ ବାହା ହେବାକୁ ପ୍ରଶ୍ନ ଉଠୁନାହିଁ।
ଆପଣ ଯେଉଁ କହୁଛନ୍ତି ଯେ କି ଆପଣଙ୍କ ସ୍ତ୍ରୀ ମ୍ୟାରେଜ୍ କରିଛନ୍ତି ବୋଲି ସେଇ ତନ୍ମୟ ପଣ୍ଡାକୁ ଆଜ୍ଞା। ଆପଣ କିପରି ଖବର ପାଇଲେ ଆଉ ସେ କେଉଁ ମନ୍ଦିରରେ ମ୍ୟାରେଜ୍ କରିଛନ୍ତି? एक्चुअली एप्रिल मास 30 तारीख दिन मोर सांग जाइथिले सेठिके खोजाखोजी करते जाइथिले देखिले से माने बिरडी थाना बोली गोटे जगतसिंहपुर बिरडी थाना पड़े बिरडी थाना अंतर्गत गोटे पार्वतपुर बोली गोटे गाँव अच्छी पार्वतपुर सारला मंदिर से सारला मंदिर जाकि से गोटे केनाल टाइप अच्छे केनाल पाखे से मंदिरटी से मंदिर भीतर जाकि बाहाइचंती एवं मते आश्चर्य से मंदिर बाहाला बेला कौन पूजारी मैंने पचार नथिबे कौन पाई तुम बाहा हो तुम तो आगु तो विवाहित और ये भी स्त्री लोक भी एत बयस्क विवाहित लगुच तुम केमी बाहा से पचार ଖବର ଅଛି କି ସେଟା ରେଜିଷ୍ଟର ଅଛି କି ନାହିଁ ସେ ମନ୍ଦିରରେ? ना मंदिरटा रेजिस्टर मंदिर नुहे छोट मंदिर कौन से एत बड़ संस्था भी नहीं पूरा छोट मंदिर से से मंदिर जाके बाहाइचंती एवं वैवाहिक रीति अनुसार से बाहाइचंती और से बाहला केमी सेटा होचे ब्राह्मण मध्य बाहागर रहिचंती केमी बाहागर करूचन से माने। କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ଭାବୁଥିବେ ଘଟଣାର ଅନ୍ତ ହୋଇଗଲା ବୋଲି, ମାତ୍ର ଏଇଠି କିନ୍ତୁ କାହାଣୀର ଅନ୍ତ ଘଟିନଥିଲା। ଏଇଠୁ ଆରମ୍ଭ ହୋଇଥିଲା ନୂଆ ଏକ କାହାଣୀ। କାରଣ ସେ ଯେଉଁ ଯୁବକ ଜଣଙ୍କୁ ନେଇ ଏକ ମନ୍ଦିରରେ ବୈଦିକ ରୀତିରେ ବିବାହ କରିଥିଲେ ସେ ଏକ ସନ୍ତାନର ଜନକ। ତେଣୁ ମଧୁସ୍ମିତାଙ୍କୁ ନିଜ ଘରକୁ ନ ନେଇ ଭଡ଼ା ଘରେ ରଖି ଆରମ୍ଭ କରିଥିଲେ ତାଙ୍କ ରାସଲୀଳା, ଯେଉଁ ରାସଲୀଳାର ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ଆଗରେ। एने आगुरु वासुदेवपुर थानारे अभियोग हेबा परे जगतसिंहपुर युवती जनकु उद्धार करा जाई वासुदेवपुर कोर्टे हाजर कराइछि स्वामी और स्त्री भितरे सुसंपर्क फेराई आनिबा पई वासुदेवपुर पुलिस करिथिला उद्यम। जैनिक युवती जनक निजर प्रथम स्वामी और पिलामानंकु छाड़ी जणे विवाहित युवकंक हाथ धरी विवाह करी दुईटी परिवार को उजाड़ी दैछंती। केउ परिस्थिति रे विवाहित महिला जनक स्वामी और संतान को छाड़ी फेरार होईगले सेटा वर्तमान चिंतार कारण पलटिछि। अपरपक्षरे मधुस्मितांक प्रथम स्वामी बाबूजी कौन कहिछंती आसंतु सुनिनेबा एही घटना बाबदरे। भद्रकरू सुब्रत कुमार बेहरांक रिपोर्ट एलएनटीवी। नुआ नुआ खबर जानिबा पई आमो एलएनटीवी को लाइक शेयर और सब्सक्राइब करंतु। एलएनटीवी स्वर आपणंकर।